ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଏକ୍ଜାମ ୱାରିୟର୍ସ ଓଡ଼ିଆ ଭାଷାରେ ବି ଉପଲବ୍ଧ ମଦ ପିଇ ମୋତେ ଭୀଷଣ ମାଡ଼ ମାରନ୍ତି ସିନ୍ଦୁର ଓ ବିନ୍ଦୁ ଲଗାଇବାକୁ ବାରଣ କରନ୍ତି ପ୍ରେସ୍ ମିଟ୍ରେ ଶ୍ରିୟା ମିଶ୍ରଙ୍କ ଖୁଲାସା ପାରିବାରିକ ବିବାଦ ଭିତରେ ଗୀତ ଗାଇଲେ ହ୍ୟୁମାନ ସାଗର କହିଲେ ଶେଷ ନିଃଶ୍ୱାସ ଥିବା ଯାଏ ଗୀତ ଗାଇବି ଭାବ ବିହ୍ଳ ହେଲେ ଦର୍ଶକ সাধাৰণতন্ত্ৰ দিবস পাৰেড নৌসেনাৰে নেতৃত্ব নেবেজা অফিচৰ জানুৱাৰী ছবিশ কৰ্ণাটক বিধানসভা নিৰ্বাচন কংগ্ৰেছ শহে আঠ ৰূ শে চৌদ আসন জিতিপাৰে সৰ্ভে মহাৰাষ্ট্ৰ লাগু হ'ব পুৰুণা পেনচন যোজনা সিন্ধে দেকেত প্ৰশাসনক ধমকাইলে কমলনাথ আঠ মাছপৰা নেবি হিচাপ বিবি চি ডকুমেণ্টাৰী শেয়াৰ টুইট ইউটিউব ভিডিঅ' ব্লগ কল কেন্দ্ৰ ଉଦ୍ଧବଙ୍କ ଅଧ୍ୟକ୍ଷ ପଦବୀ ଏବେ ସଙ୍କଟରେ ଜାନୁଆରୀ ତେଇଶରେ ଶେଷ ହେଉଛି କାର୍ଯ୍ୟକାଳ ମହାରାଷ୍ଟ୍ର ଆତଙ୍କବାଦୀଙ୍କୁ ଚିହ୍ନିଥିବା ଦେବିକା ରୋଟୱାନ୍ ସାମିଲ ହେଲେ ଭାରତଜୋଡ଼ ଯାତ୍ରାରେ ଜାମ୍ମୁ କାଶ୍ମୀର ନ୍ୟୁଜ ରୁମ୍କୁ ଆସିଲା ଆର୍ଥିକ ମାନ୍ଦାବସ୍ଥା ବଡ଼ ଛଟେଇ କଲେ ଆମେରିକାର ଗଣମାଧ୍ୟମ ସଂସ୍ଥା ମିଭାବ ଭାରତୀୟ କୁସ୍ତି ମହାସଂଘରେ ଜରୁରୀ ବୈଠକ ରଦ୍ଧ ହିନ୍ଦୀ ସହିତ ଅନ୍ୟ ଭାଷାରେ ଉପଲବ୍ଧ ହେବ ସୁପ୍ରିମକୋର୍ଟର ଫଇସଲା କହିଲେ ସିଜିଆଇ ବୋରିସ୍ ଜନ୍ସନ୍ଙ୍କଠାରୁ ଅଧିକ ଭରସା ଯୋଗ୍ୟ ହେଉଛନ୍ତି ରିଷି ସୋନାକ୍ ରିପୋର୍ଟ ସୋମାଲିଆରେ ଆତଙ୍କବାଦୀ ଶିବିର ଉପରେ ଆମେରିକାର ବିମାନ ଆକ୍ରମଣ ଅଲସାବାବର ତିରିଶ ସଦସ୍ୟ ନିହତ ଚୀନ୍ରେ ଅଶୀ ପରସେଣ୍ଟ ଲୋକ କରୋନା ସଂକ୍ରମିତ ଜାନୁଆରୀ ବାର ସୁଦ୍ଧା ଷାଠିଏ ହଜାର ଲୋକଙ୍କ ହୋଇଛି ମୃତ୍ୟୁ ରିପୋର୍ଟ ଚୀନ୍କୁ ଚକ୍ମା ଦେବ ପ୍ରଳୟ ଉତ୍ତର ପୂର୍ବ ଭାରତରେ ଏକ ବଡ଼ ଧରଣର ଯୁଦ୍ଧାଭ୍ୟାସ